प्रभुपादଙ୍କ କ୍ଲାସରେ ଆମମାନେ ଶୁଣିଥିଲେ ଯେମିତିର 40 ମିନିଟ୍ସ ପର୍ଯ୍ୟନ୍ତ 40 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରବଚନଟି ଶୁଣିଥିଲେ ଆମେ ଯୋଗସ୍ଥ ଗୁରୁ କର୍ମାଣୀ। ତ ସେଇ ଉପରେ ପ୍ରଭୁପାଦ ଆଲୋଚନା କରୁଥିଲେ। ନେକ୍ସଟ ଆମେ don't be associated with the result of the work. Let the result come, whatever it may be. But you have to do your duty nicely and for the sake of God. Sangang takta kartita abhinevesang cha takta yogasthang sang karmani kuru juddhadin. Kartita means that you are the doer. कर्तृत्व कहले जे तुमे हेलो कर्ता। Forget this. You are not the doer. You are being ordered to do it. भूली जाओ, तुमे कर्ता नुह, तुमको आदेश दिया जाइछ करिबा ପାଇଁ तारा। Just like there is an example that you take a rod and kill a snake. जेमती गोटे उदाहरण अछि जे तुमे गोटे बाड़ीटी नियो आउ गोटे सापटे को मारि। Now the rod is practically killing the snake, but actually the rod is not responsible. तो एबे एई बाड़ीटी वास्तवरे मारिला सापटी, किंतु वास्तवरे ए बाड़ीटी दायी नु। Because the man who has taken the rod, who is killing the snake, he is responsible for killing the snake, not कारण से लोकटी जे बाड़ीटी धरी थिला ना कि से वास्तवरे सापटी को मारिछ, तो से ही दायी हबो सापटी को मारिया, बाड़ीटी नु। the rod. So we have to become the rod in the hand of the Supreme. तो हमको एई बाड़ी हबार अछि भगवान को हस्तरे। Then all the reaction of our work will be, I will not be responsible for the reaction. ताले सबु किछि प्रतिक्रिया जहाँ हम कर्म करूछे तार बा आमे कोनोसी प्रतिक्रिया रो आउ दायी हबा नाही। The Lord will be responsible for that. भगवान ता पई दायी है। That is the system. Yoga-sthah Kuru Karmani sangang takta dhananjaya. तो एटा होची पद्धति योगस्थ गुरु कर्माणि संगम तत्व धनंजय। Now, for a householder, according to our Vedic system, I have already described to you. तो जने गृहस्थଙ୍କ निमित्त वैदिक पद्धति अनुसार जहाँकि मु आगुर तुम बुझे सारी the 4 divisions of social system and 4 divisions of spiritual orders. तो चारोटी श्रेणी रही समाजर वर्ण अनुसार एवं आश्रम अनुसार। Now all the social system and orders, they are so designed that everyone is working for the satisfaction of the Supreme Lord. तो ए सबु गुड़िक एपरि भावरे ए चारोटी वर्ण एवं आश्रम एपरि भावरे डिजाइन बा सृष्टि करा जाइछि जे सबु समस्ते भगवानक संतुष्ट निमित्त कार्य करନ୍ତି। In a higher section of the social order, just like the Brahmins and the तो श्रेष्ठ श्रेणीर वर्ण जेमति कि ब्राह्मण एवं Kshatriyas and the Vaishyas. क्षत्रिय एवं वैश्य। The system is that in every household they establish the deity and the form of the Supreme Lord. तो पद्धति ताको पई जे प्रत्येक गृहस्थक घरे से माने गोटे
ବିଗ୍ରହ ସ୍ଥାପନ କରନ୍ତି, ତାମାନେ ଭଗବାନଙ୍କର ଏକ ସ୍ୱରୂପ। Oh. Either in picture or in idol, and they establish that. ତ ବା ତ ଗୋଟେ ଛବି ହଉ ବା ଗୋଟେ ମୂର୍ତ୍ତି ହଉ, ଏପରି ଭାବରେ ସେମାନେ ସ୍ଥାପନ କରନ୍ତି। Now, what is the function in your household affairs? ତ ଏବେ ତୁମର ଗୃହସ୍ଥ ମାନଙ୍କର କଣ କାର୍ଯ୍ୟ ଥାଏ କରିବାକୁ? You have got wife, you have got children, and you require some money, ତ ତୁମର ପତ୍ନୀ ଥାନ୍ତି, ତୁମର ପିଲାମାନେ ଅଛନ୍ତି, ଆଉ ତୁମେ କିଛି ପଇସା ଦରକାର କର। and the activities in household affair is that you have to get some store from the market, ଆଉ ତୁମର ଗୃହସ୍ଥ କାର୍ଯ୍ୟ କର୍ମ ଥାଏ ସବୁ, ଯେ ତୁମେ ଯାଇ ବଜାରରୁ କିଛି କିଣିବାକୁ ପଡିଥାଏ ଦୋକାନରୁ। and they are brought in your house and they are stocked, ସେଗୁଡିକ ଆଣି ତୁମେ ଘରକୁ ଆସ ଏବଂ ତାକୁ ଘରେ ଷ୍ଟକ୍ କରିକି ରଖ। and in due time they are cooked, and you take your food stuff ତାପରେ ପରବର୍ତ୍ତୀ ସମୟରେ ତୁମେ ତାକୁ ରାନ୍ଧିଥାଅ ଆଉ ସେ ଖାଦ୍ୟକୁ ଗ୍ରହଣ କରିଥାଅ, and then go to your work. This is ତାପରେ କାର୍ଯ୍ୟ କରିବାକୁ ଯାଇଥାଅ। generally the whole system of household work. ତ ଏଇଟା ହେଲା ସାଧାରଣତଃ ସମ୍ପୂର୍ଣ୍ଣ ଗୃହସ୍ଥ ମାନଙ୍କର କାର୍ଯ୍ୟ ପଦ୍ଧତି। Now, here the Yoga-sthah Kuru Karmani, in India, there are many families still. ତ ଏବେ ଏଇ ଯୋଗସ୍ଥ ଗୁରୁ କର୍ମାଣୀ ଭାରତରେ ଏହିପରି ଅନେକ ପରିବାର ଏବେ ମଧ୍ୟ ଅଛନ୍ତି। At least in my family, when I was family man, I was ତ କମ କରି ମୋ ପରିବାରରେ, ଯେତେବେଳେ ମୁଁ ଗୋଟେ ଗୃହସ୍ଥ ଥିଲି, also doing this. That the deity, Lord Krishna, the Murti, ଯେ ମୁଁ ମଧ୍ୟ ତାହା କରୁଥିଲି, ଯୋଉ ବିଗ୍ରହ ଭଗବାନ କୃଷ୍ଣଙ୍କ ବିଗ୍ରହ ବା ମୂର୍ତ୍ତି। Murti means deity, the idol of Radha Krishna, established in a room. ତ ମୂର୍ତ୍ତି କହିଲେ ଏଇ ବିଗ୍ରହ ରାଧା କୃଷ୍ଣଙ୍କର, ଯାହାକି ମୁଁ ଘରେ ମୋ କୋଠରୀରେ ସ୍ଥାପନ କରିଥିଲି। That is called the God's room. ଆଉ ତାକୁ କୁହାଯାଉଥିଲା ଭଗବାନଙ୍କର କୋଠରୀ। The God's room. So our duty is to rise early in the morning ଆମର ଦାୟିତ୍ୱ ଥିଲା ଯେ ଆମେ ସକାଳୁ ଜଲ୍ଦି ଉଠି and open the door of the God's room, ଭଗବାନଙ୍କର କୋଠରୀର କବାଟଟି ଖୋଲିବ, offering some prayers and some kirtan, ତାଙ୍କୁ କିଛି ପ୍ରାର୍ଥନା ଜଣେଇବୁ ଏବଂ ତାଙ୍କ ପାଇଁ କିଛି କୀର୍ତ୍ତନ କରିବୁ, and then cleans the room, and then begin our daily duty. ତାପରେ ସେ କୋଠରୀଟି ସଫା କରିବୁ ଏବଂ ତାପରେ ଆମର ଦୈନନ୍ଦିନ କାର୍ଯ୍ୟ ଗୁଡିକ ଆରମ୍ଭ କରିବୁ, Take our breakfast. The ଯେମିତିକି ଆମେ ଜଳଖିଆ କରିବୁ ଏବଂ ସବୁ କିଛି। whole idea is that the proprietor of this house is the Supreme Lord. ତ ସମ୍ପୂର୍ଣ୍ଣ ଏଥିରେ ଏଇ ଆଇଡିଆ ରହିଛି ଯେ ବାସ୍ତବରେ ସବୁ କିଛିର, ଏ ଘରେ ସବୁ କିଛି ବା ମାଲିକ ହେଲେ ଘରର ଭଗବାନ, And we are all workers. ଆମେ ସବୁ କର୍ମଚାରୀ। The whole idea is the proprietor is the Supreme Lord and we are all workers. ତ ସମ୍ପୂର୍ଣ୍ଣ ଆଇଡିଆଟି ଏଇଆ ଯେ ଭଗବାନ ହେଲେ ଏ ସବୁର ମାଲିକ ଏବଂ ଆମେ ସବୁ ହେଲୁ ତାଙ୍କ କର୍ମଚାରୀ ଗୁଡିକ। Now I am going to my office, to my work to earn some money, because without money my household affairs cannot be run. ଆଉ ମୁଁ ଏବେ ଅଫିସକୁ ଯାଉଛି ବା ମୋ କାର୍ଯ୍ୟକ୍ଷେତ୍ରକୁ ଯାଉଛି କିଛି ପଇସା ରୋଜଗାର କରିବି, କାରଣ ଯଦି ଗୃହସ୍ଥ ମୁଁ ତ କିଛି ମତେ ପଇସା ରୋଜଗାର ନ କଲେ ଚାଲିବନି। So I am thinking that this money is required, otherwise God's service will be stopped. ତ ମୁଁ ଭାବୁଛି ଯେ ଏ ପଇସାଟି ଦରକାର, ନହେଲେ ଭଗବାନଙ୍କ ସେବା ବନ୍ଦ ହେଇଯିବ। So in earning that money in my office or in my workshop, my God
God consciousness is there. ତ ଏଇ ପଇସାକୁ ରୋଜଗାର କରିବାରେ ମୋର ଅଫିସରେ ହଉ ବା ମୋର କାର୍ଯ୍ୟକ୍ଷେତ୍ରରେ ହଉ ମୋର ଭଗବତ ଚେତନାଟା ରହୁଛି। Therefore, even in earning, whatever may be the process, you are yoga-sthah. You are situated in yoga. ତ ସେଥିପାଇଁ ତୁମେ ରୋଜଗାର କରିବାରେ ମଧ୍ୟ ଯାହା ବି ଏଇ ପଦ୍ଧତିରେ କର ନା କାହିଁକି ତ ତୁମେ ଯୋଗସ୍ଥ, କାରଣ ତୁମେ ଯୋଗରେ ସ୍ଥିତ ଅଛ। Now you get your money, then you go to the market. ତ ଏବେ ତମ ପଇସା ପାଇଲ, ତାପରେ ତୁମେ ବଜାରକୁ ଯିବ। You are thinking, oh, this is a very nice thing. Or it can be offered to Lord Krishna. ଓ ଏଇଟା ତ ବହୁତ ସୁନ୍ଦର ଜିନିଷଟେ, ଏଇଟା ତ ଭଗବାନ କୃଷ୍ଣଙ୍କୁ ଦେଇ ହବ। It can be offered to Lord Krishna. Just like sometimes you bring some fruits for me, thinking out of your love. ଯେମିତି ତୁମେ କିଛି ଫଳ ମୋ ପାଇଁ ଆଣି ଆସ ଭାବିକି ମୋ ପ୍ରତି ଭଲ ପାଇବା ଥାଏ। Lord Swamiji, I will take this. You like it. ଆଉ ତୁମେ ଭାବ ଯେ ଓ ସ୍ୱାମୀଜୀଙ୍କୁ ଏଇଟା ଭଲ ଲାଗିବ, ସେ ନେବେ ଏଇଟା। So the consciousness is love out ତ ଏଇଭଳି ତୁମ ଚେତନାଟା ଭଲ ପାଇବା। of love you think of Swamiji. Similarly, ତ ତୁମେ ଏଇପରି ଭାବରେ ଭଲ ପାଇବା ଯୋଗୁଁ ସ୍ୱାମୀଜୀଙ୍କ ବିଷୟରେ ଭାବ। Swamiji is thought because he is in relation with God. ତ ଏଇପରି ଭାବରେ ସ୍ୱାମୀଜୀ ବିଷୟରେ ତୁମେ ଭାବିଲ କାହିଁକି ନା ତୁମେ ଜାଣୁଛ ଯେ ତାଙ୍କର ଭଗବାନଙ୍କ ସହିତ ସମ୍ପର୍କ ଅଛି। So similarly, we can think of also God. ତ ସେଇପରି ଭାବରେ ଆମେ ଭଗବାନଙ୍କ ବିଷୟରେ ବି ଭାବିପାରିବା। God or anything in relation with God, that is God consciousness. ଭଗବାନ ବା ଯାହା କିଛି ଭଗବାନଙ୍କ ସହିତ ସମ୍ବନ୍ଧୀ ସେ ସବୁ କିଛି ହେଲେ ଭଗବତ ଚେତନା। Just like electric charge, anything connected with the powerhouse and anything later on connected with that powerhouse. ତ ଯେପରି କଣ ବିଦ୍ୟୁତ ଯେପରି ଯାହା ବି ପାୱାର ହାଉସ ସହିତ ଲାଗିକି ରହିଛି ବା ଯାହା କିଛି ବି ପରେ ଲାଗିବ ସେ ପାୱାର ହାଉସ ସହିତ, Everything is surcharged with electricity. ତ ସବୁ କିଛି ବିଦ୍ୟୁତ ତରଙ୍ଗ ଦ୍ୱାରା ଇଏ ହେବ, ସରଚାର୍ଜ ହେଇଯିବ। So our life should be so formed that in our every activity there will be God consciousness. ତ ଆମ ଜୀବନଟା ଏଇପରି ଭାବରେ ଆମେ ଗଠନ କରିବା ଦରକାର ଯେ ଆମର ପ୍ରତ୍ୟେକ କାର୍ଯ୍ୟରେ ଭଗବତ ଚେତନା ଆସିଯିବ। That is the technique of Yoga-sthah. ଏଇଟା ହଉଛି ଯୋଗସ୍ଥର ପଦ୍ଧତି ବା ବିଜ୍ଞାନ। You haven't got to and separately being seated in meditation as yoga. ତୁମକୁ ଅଲଗା ଭାବରେ କିଛି କରିବାକୁ ପଡିବନି, ବସିବାକୁ ପଡିବନି ଧ୍ୟାନ କରି ଯୋଗରେ, Generally, as we understand. Now, ଯାହା ଆମେ ସାଧାରଣତଃ ଭାବିଥାଉ ଯୋଗ କହିଲେ। how much you can devote your time to meditation? ତ ଏବେ ତୁମେ କେତେ ସମୟ ପ୍ରଦାନ କରିପାରିବ ଏ ଧ୍ୟାନ କରିବା ପାଇଁ? Suppose 1 hour in the morning or 1 hour in the evening. ତ ଧରିନିଅ ଘଣ୍ଟାଟେ ସକାଳେ ଏବଂ ଘଣ୍ଟାଟେ ସନ୍ଧ୍ୟାରେ You can devote. ତୁମେ ଦେଇପାରିବ। But if you mold your life in such a way that always 24 hours you are in meditation. କିନ୍ତୁ ଯଦି ତୁମେ ଜୀବନଟିକୁ ଏଇପରି ଭାବରେ ଗଢି ନିଅ ଯେ ସବୁ ସମୟରେ 24 ଘଣ୍ଟା ତୁମେ ଧ୍ୟାନରେ ରହିବ, that is the platform of Yoga-sthah Karmani. ଏଇଟା ହଉଛି ଯୋଗସ୍ଥ କର୍ମାଣୀର ବାସ୍ତବ ସ୍ତର। I am earning for the Supreme Lord. Then when I earn, I bring things for cooking. ତ ମୁଁ ଏବେ ରୋଜଗାର କରୁଛି ଭଗବାନଙ୍କ ନିମିତ୍ତ, ତ ଯେତେବେଳେ ମୁଁ କିଛି ରୋଜଗାର କରେ ମୁଁ କିଛି ଜିନିଷ କିଣି ଆଣେ ରୋଷେଇ ପାଇଁ। I am thinking, oh, this thing will be cooked for Lord. ମୁଁ ଭାବୁଛି ଯେ ଓ ଏଇ ଜିନିଷଟି ଭଗବାନଙ୍କ ପାଇଁ ରୋଷେଇର କାର୍ଯ୍ୟରେ ଆସିବ। Now your wife cooks and she is also very clean because it is being cooked for
Lord Krishna. ତ ଏବେ ତୁମ ପତ୍ନୀ ତାକୁ ରାନ୍ଧିବେ ଆଉ ସେ ମଧ୍ୟ ବହୁତ ସଫାସୁତୁରା ରହନ୍ତି କାରଣ ଏଇ ଜିନିଷଟି ଭଗବାନ କୃଷ୍ଣଙ୍କ ନିମିତ୍ତ ରାନ୍ଧିବା ହବ। You see. Now, as far as I am concerned here, I also cook myself my food and offer to Krishna. ଆଉ ଯେତେ ଦୂର ମୁଁ ମୋର ବିଷୟରେ କହୁଛି ଯେ ମୁଁ ମଧ୍ୟ ରୋଷେଇ କରିବି ଏଇ ଖାଦ୍ୟ ପଦାର୍ଥକୁ ଆଉ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିବି। And therefore, I ask my friends that unless it is offered to Krishna, you please do not take it. ଆଉ ମୁଁ ସେଥିପାଇଁ ମୋର ବନ୍ଧୁମାନଙ୍କୁ କହିଥାଏ ଯେ ଯେ ପର୍ଯ୍ୟନ୍ତ ଏହା ଭଗବାନ କୃଷ୍ଣଙ୍କୁ ଅର୍ପଣ ନ କରାଯାଇଛି ତାକୁ ଖାଅ ନାହିଁ ବା ଗ୍ରହଣ କର ନାହିଁ। You see, sometimes, and I see that in your country, while cooking, they taste. କେବେ କେବେ ମୁଁ ଦେଖିଛି ତୁମ ଦେଶରେ ଯେ ରୋଷେଇ କରିବା ମଝିରେ ତୁମେ ମାନେ ତାକୁ ଚାଖି ନିଅ। They taste, but I request them that don't taste before the cooking is finished. କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରେ ଯେ ତୁମେ ଚାଖ ନାହିଁ ଯେ ପର୍ଯ୍ୟନ୍ତ ରୋଷେଇ ସମାପ୍ତ ହେଇନି। After cooking is finished, and when it is offered to the deity, then you take as much as you like. ରୋଷେଇ ସମାପ୍ତ ହେଇଯାଉ ଆଉ ଏହା ଭଗବାନଙ୍କ ବିଗ୍ରହଙ୍କୁ ଅର୍ପଣ ହେଇଯାଉ ତାପରେ ତୁମେ ଯେତେ ଚାହୁଁଛ ନେଇପାରିବ। As much as you like. Ah. ଯେତେ ଚାହୁଁଛ ତୁମେ। So that means there is God consciousness. ତ ୟା ମାନେ ସେଠି ଭଗବତ ଚେତନା ରହିଲା। That this thing is being cooked for the Lord. ଏଇ ପଦାର୍ଥଟି ଭଗବାନଙ୍କ ନିମିତ୍ତ ରୋଷେଇ ହେଇଛି। The cooking will go on. If you don't think of God, you require cooking because you want to eat. ତ ରୋଷେଇ ଏପରି ଚାଲି ରହିବ ଯଦି ତୁମେ ଭଗବାନଙ୍କ ବିଷୟରେ ଭାବିବ ନାହିଁ ତୁମକୁ ହେଲେ ବି ରୋଷେଇ ଦରକାର କାରଣ ତୁମକୁ ଖାଇବାର ଅଛି। The cooking is there in the program. ତ ରୋଷେଇ ଯାହା ବି ହେଲେ ତୁମର ସମ୍ପୂର୍ଣ୍ଣ ପ୍ରୋଗ୍ରାମ ରେ ଅଛି। But if you think that this cooking is done for God, then your God consciousness is there. କିନ୍ତୁ ଯଦି ତୁମେ ଭାବିବ ଯେ ଏଇ ରୋଷେଇଟି ଭଗବାନଙ୍କ ନିମିତ୍ତ ହେଉଅଛି ତାହେଲେ ଭଗବତ ଚେତନା ଆସିଗଲା ସେଠି। The cooking you cannot avoid. As a householder, you have to cook for yourself. You have to cook for your children. ତ ଏଇ ରୋଷେଇକୁ ତୁମେ ପରିତ୍ୟାଗ କରିପାରିବ ନାହିଁ। ଗୃହସ୍ଥ ହେଇ ତୁମକୁ ନିଜ ପାଇଁ ରୋଷେଇ କରିବାକୁ ପଡିବ ପିଲାମାନଙ୍କ ପାଇଁ ରୋଷେଇ କରିବାକୁ ପଡିବ। You have to cook for somebody else or for your own self. ତ ତୁମକୁ ଅନ୍ୟମାନଙ୍କ ପାଇଁ ହଉ ବା ନିଜ ପାଇଁ ରୋଷେଇ ତ କରିବାକୁ ହିଁ ପଡିବ। I am cooking, I have no here family or children. ଯେମିତି ମୁଁ ବି ରୋଷେଇ କରୁଛି ଏଠି ରୋଷେଇ କରୁଛି ମୋର ତ କେହି ପରିବାର ନାହାନ୍ତି ପିଲାମାନେ ନାହାନ୍ତି। But I am cooking for myself. ତ ମୁଁ ମୋ ନିଜ ପାଇଁ ରୋଷେଇ କରୁଛି। So cooking you cannot stop. ତ ଏପରି ଭାବେ ରୋଷେଇ ତୁମେ ବନ୍ଦ କରିପାରିବ ନାହିଁ। But if you cook with the understanding that this food stuff is being cooked for the Lord. କିନ୍ତୁ ଯଦି ତୁମେ ଏଇ ଭାବନାରେ ରୋଷେଇ କରିବ ଯେ ଏଇ ଖାଦ୍ୟ ପଦାର୍ଥଟି ଭଗବାନଙ୍କ ନିମିତ୍ତ ରୋଷେଇ କରାଯାଇଛି। The Lord may be offered first, then we shall take. ତ ପ୍ରଥମେ ଏହାକୁ ଭଗବାନଙ୍କୁ ଅର୍ପଣ କରିବା ଦରକାର ତାପରେ ଆମେ ଏହାକୁ ଗ୍ରହଣ କରିପାରିବା। This is God consciousness. ଏଇଟା ହଉଛି This ଭଗବତ is God ଚେତନା। consciousness. But is it very difficult thing? Anyone ତ ଏଇଟା can accept this? ଏଇଟା କଣ ବହୁତ କଷ୍ଟ କାର୍ଯ୍ୟ ଭଳି ଲାଗୁଛି କି? ସମସ୍ତେ ଏହାକୁ ଗ୍ରହଣ କରିପାରିବେ ଯେ କେହି Anyone can do it. It is not. ଯେ କେହି ବି ଏହାକୁ କରିପାରିବେ। Because your cooking business is not stopped. କାହିଁକିନା ତୁମର ରୋଷେଇ କରିବା ଯୋଉ କାର୍ଯ୍ୟଟି ବନ୍ଦ କରାହେଲା ନାହିଁ। Simply the mode of thinking has to be changed. କେବଳ ତୁମର ଚିନ୍ତା କରିବାର ଯୋଉ ଶୈଳୀଟି ବଦଳି ହେବ। That's all. A small technique that I am earning for God. ତ ଏଇଟା ହିଁ ସବୁ କିଛି ଏଇ ଛୋଟ ପଦ୍ଧତିଟି
ଯେ ମୁଁ ଏବେ ଭଗବାନଙ୍କ ନିମିତ୍ତ ପଇସା ରୋଜଗାର I କରୁଛି, am cooking for God. ମୁଁ ଭଗବାନଙ୍କ ପାଇଁ ରୋଷେଇ ମଧ୍ୟ କରୁଛି, I am eating also for God. ଆଉ ମୁଁ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି ଭଗବାନ। I am eating also for God. ତ ମୁଁ ଖାଦ୍ୟ ମଧ୍ୟ ଗ୍ରହଣ କରୁଛି ଭଗବାନ। How is that eating your? Then because ତ ଏବେ ତୁମେ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛ, ଏଇଟା କିପରି? ହଁ, କାରଣ my body is dedicated to the service of the Lord. କାରଣ ମୋ ଶରୀରଟି ଭଗବାନଙ୍କ ସେବା ନିମିତ୍ତ ଶରଣାଗତ ବା ନ୍ୟଛାବର କରାଯାଇଛି। If I don't eat sufficiently to keep my body fit, ତ ମୁଁ ଯୋଉ ଉତ୍ସର୍ଗ କରିଛି ମୋ ନିଜକୁ, ତ ମୁଁ ଯଦି ଠିକ ଭାବରେ ମୋ ଶରୀରକୁ ସୁସ୍ଥ ରଖିବାକୁ ଖାଦ୍ୟ ନ ଗ୍ରହଣ କରିବି, then how can I work? ତାହେଲେ ମୁଁ କିପରି କାର୍ଯ୍ୟ କରିବି? So your eating is also God consciousness. ତାହେଲେ ତୁମ ଖାଦ୍ୟ ପଦାର୍ଥ ଭକ୍ଷଣ କରିବା ମଧ୍ୟ ଭଗବତ ଚେତନା ହେଲା। Your sleeping is also God consciousness. ତୁମ ଶୋଇବା ମଧ୍ୟ ଭଗବତ ଚେତନା ହେଲା। So that is the way. ତ ଏଇଟା ହଉଛି ପଦ୍ଧତିଟି। We have to mold our life's activities. Now, when I ତ ଏଇପରି ଭାବରେ ଆମକୁ ଆମ ଜୀବନର କାର୍ଯ୍ୟ ଗୁଡିକୁ ଏଇଭଳି ଗଢି ନେବାକୁ। think that I have to keep this body fit for working for God, ତ ଧର ମୁଁ ଏବେ ଭାବେ ଯେ ମତେ ଏ ଶରୀରଟିକୁ ସୁସ୍ଥ ରଖିବାକୁ ପଡିବ, ଯାହାଫଳରେ କି ମୁଁ ଭଗବାନଙ୍କର କାର୍ଯ୍ୟ କରିପାରିବି। so then that is not, I mean, that is not bodily conception of life. ତ ତା ମାନେ ଏହା ଶରୀର ଚେତନା ହେଲା ନାହିଁ। Just like when you think that my car has to be kept very nicely so that I can take nice work for it. ଯେପରି ମୁଁ ଧର ଯେପରି ତୁମେ ଭାବିବ ଯେ ଏ ଗାଡିଟିକୁ ମୁଁ ବହୁତ ଭଲ ଭାବେ ରଖୁଛି, ଯାହାଫଳରେ କି ମୁଁ ମୋର ଠିକ ଭାବରେ କାର୍ଯ୍ୟ କରିପାରେ। Then you are not identified with your car. ତାହେଲେ ତୁମକୁ କେ କାର ବୋଲି କହିବେନି, You simply want to take some service of the car. କେବଳ ମାତ୍ର ତୁମକୁ ଏ ଗାଡିଟି ଠାରୁ କିଛି ସେବା ଗ୍ରହଣ କରିବାର ଅଛି। Similarly, if you think that this body is required for acting, for working on behalf of the Supreme Lord, ତ ଏଇପରି ଭାବରେ ଯଦି ତୁମେ ଭାବିବ ଯେ ଏ ଶରୀରଟି ମୋର ଦରକାର କାର୍ଯ୍ୟ କରିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ ଭଗବାନଙ୍କ ତରଫରୁ, therefore I must keep the body fit to work. ତାହେଲେ ମତେ ଏଇ ଶରୀରଟିକୁ ସୁସ୍ଥ ରଖିବାକୁ ପଡିବ କାର୍ଯ୍ୟ କରିବା ପାଇଁ। So that is not your identification with the body. ତ ଏଇଟା ତୁମର ଭଗବାନଙ୍କର ଏଇଟା ତୁମର ଶରୀର ସହିତ ନିଜ ପରିଚୟ ହେଲା ନାହିଁ। ତ But if I use this body for sense gratification, କିନ୍ତୁ ଯଦି ମୁଁ ଏ ଶରୀରଟିକୁ ଇନ୍ଦ୍ରିୟ ତୃପ୍ତିରେ ଲଗେଇବି, and therefore I make my body stout and strong to enjoy sense enjoyment, ଆଉ ସେଥିପାଇଁ ମୁଁ ମୋ ଶରୀରକୁ ବହୁତ ହୃଷ୍ଟପୃଷ୍ଟ କରିବି ଇନ୍ଦ୍ରିୟ ଉପଭୋଗ କରିବା ପାଇଁ, that is the cause of my bondage. ତାହା ମୋର ବନ୍ଧନର କାରଣ। So it is a simple technique and we have to understand it and we have to act it on. ତ ଏଇଟା ହଉଛି ଏଇ କୌଶଳଟି ଯେ ଆମକୁ କାର୍ଯ୍ୟ କରିବାକୁ ପଡିବ ଏଇପରି ଭାବରେ, ଆମକୁ ବୁଝିବାକୁ ପଡିବ ଆଉ ସେଇପରି ଭାବରେ କାର୍ଯ୍ୟ କରିବାକୁ ପଡିବ। The program as they have been made by experienced devotees. ଯୋଉମାନେ ଅନୁଭବୀ ଭକ୍ତ ମାନେ ଯୋଉ ଏଇ ପଦ୍ଧତି ଗୁଡିକ ଦେଇଛନ୍ତି, ସେ ଅନୁସାରେ ମତେ କାର୍ଯ୍ୟ କରିବାକୁ ପଡିବ ଏଇ କୌଶଳ ଅନୁସାରେ। ଏଇଟା ହଉଛି ସାଧାରଣ କୌଶଳ। Experienced devotees. Now another thing, take this, see the advantage of God consciousness. ତ ଏବେ ଆଉ ଗୋଟେ କଥା ଯେ ଏଇ ଭଗବତ ଚେତନାର ଲାଭଟି ଦେଖ। Now if you have got determination that I shall not take anything,
which is not offered to God. ତ ଯଦି ତୁମେ ଏଇ କଥାରେ ଦୃଢ ହେବ ଯେ ମୁଁ କିଛି ବି ଗ୍ରହଣ କରିପାରିବିନି ଯାହା ଭଗବାନଙ୍କୁ ଅର୍ପଣ କରାହେଇନି, Because your life is meant for God's service. କାରଣ ତୁମ ଜୀବନଟା ହେଲା ଭଗବାନଙ୍କ ସେବା ନିମିତ୍ତ ତୁମେ ଉତ୍ସର୍ଗ କରିଛ। You earn for God, you cook for God, you eat for God. ତୁମେ ଭଗବାନଙ୍କ ପାଇଁ ପଇସା ରୋଜଗାର କରୁଛ, ରୋଷେଇ ମଧ୍ୟ ଭଗବାନଙ୍କ ପାଇଁ କରୁଛ, ଆଉ ଖାଉଛ ମଧ୍ୟ ଭଗବାନଙ୍କ ପାଇଁ। Therefore, the whole life is like that. ତ ସେଥିପାଇଁ ତୁମର ସାରା ଜୀବନଟି ଏହିପରି। Now, if you are cooking for God, if you are purchasing stores for God, ତ ଏବେ ଯଦି ତୁମେ ଭଗବାନଙ୍କ ପାଇଁ ରୋଷେଇ କରୁଛ ବା ତୁମେ ଯଦି ଭଗବାନଙ୍କ ପାଇଁ କିଣୁଛ, then you have to know what sort of things can be offered to God. ତାହେଲେ ତୁମକୁ ଜାଣିବାକୁ ହେବ ଯେ କୋଉ କୋଉ ଜିନିଷ ଗୁଡିକ ଭଗବାନଙ୍କୁ ଅର୍ପଣ କରିହେବ। Because always remember that you are going to the store not for your own purpose. ତ କାରଣ ସେଥିପାଇଁ ସବୁବେଳେ ମନେ ରଖିବାକୁ ପଡିବ ଯେ ମୁଁ ବଜାରକୁ ଯାଉନି, ଦୋକାନକୁ ଯାଉନି ମୋ ନିଜ ପାଇଁ। You'll find in later chapters that ତୁମେ ପରବର୍ତ୍ତୀ ଅଧ୍ୟାୟ ଗୁଡିକରେ ପ୍ରାପ୍ତ କରିବ। ପଚ୍ୟନ୍ତେ te aghang papam. No. The idea is that anyone who is doing everything for the sake of the Lord, ତ ଏଇ ଉପାୟଟି ଏଇଆ ଯେ ଯିଏ କେହି ବି କିଛି ବି କାର୍ଯ୍ୟ କରୁଛି ଭଗବାନଙ୍କ ନିମିତ୍ତ, he is freed from the reaction. ସେ ତାର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବ। But anyone who is doing anything on his own account, କିନ୍ତୁ ଯଦି କେହି ବି ତା ନିଜ ନିମିତ୍ତ କାର୍ଯ୍ୟ କରିଥାଏ କିଛି ବି, he is being entangled in that action and reaction. ତ ସେ ଏଇ କର୍ମ ଏବଂ ତାର ପ୍ରତିକ୍ରିୟାର ବନ୍ଧନରେ ବାନ୍ଧି ହେଇଯାଇଥାଏ। So that is the technique of becoming Yoga-sthah. ତ ଏଇଟା ହଉଛି କୌଶଳ ଯୋଗସ୍ଥ ହେବାର। Yoga-sthah Kuru Karmani. And the next slok, it is very clearly explained ଆଉ ଏହାର ପରବର୍ତ୍ତୀ ଶ୍ଲୋକରେ ଏହାକୁ ଆହୁରି ଭଲ ଭାବରେ ବୁଝାଯାଇଛି that durena jhabaram karma buddhi yoga dhananjaya buddhau saranam annichya kripana phalahitavah. Kripana phalahitavah. Now, here is the word kripana is very significant. ତ କୃପଣା ଫଳ ହେତବ। ତ ଏଠି ଏ ଯୋଉ ଶବ୍ଦ କୃପଣଟି ଭାରି ଗୁରୁତ୍ୱପୂର୍ଣ୍ଣ। Kripana. There are two classes of men. ତ ଏପରି ଦୁଇଟି ଶ୍ରେଣୀର ଲୋକମାନେ ଅଛନ୍ତି। The kripana means miser. ତ କୃପଣ କହିଲେ ଯୋଉମାନେ ଲୋଭୀ, Kripana, miser. କୃପଣ କହିଲେ ଲୋଭୀ। And just the opposite word of kripana is brahmana. ଆଉ ଏହାର ବିପରୀତ ଶବ୍ଦଟି କୃପଣର ହେଲା ବ୍ରାହ୍ମଣ। I have already explained to you sometimes ତ ମୁଁ ତୁମକୁ ଆଉ କେବେ ଗୋଟେ ଏଟା ବୁଝେଇ ସାରିଛି that brahmana means who knows that I am not this body. ତ ବ୍ରାହ୍ମଣ କହିଲେ ସେ ଯେ କି ଜାଣିଛି କି ମୁଁ ଏ ଶରୀର ନୁହଁ, I am spirit conscious, I am soul, I have spirit consciousness. ସେ ଜାଣିଛି ଯେ ମୁଁ ହେଲି ଆତ୍ମା ବା ମୁଁ ହେଲି ଚେତନା। One who knows perfectly well this understanding and the science also. ତ ଯେ ଏପରି ଭାବରେ ବହୁତ ସ୍ପଷ୍ଟ ଭାବରେ ଜାଣିଛନ୍ତି ତାଙ୍କ ବୁଝାମଣା ଏବଂ ଏ ବିଜ୍ଞାନଟି That I am qualitatively one with the Supreme Lord. ଯେ ମୁଁ ହଉଛି ଭଗବାନଙ୍କ ସହିତ ଏକ। କୋଉ ଭାବରେ ନା କ୍ୱାଲିଟେଟିଭଲି, ଗୁଣାଗତ ଭାବରେ।
Aham Brahmasmi. The Vedic mantra says Aham Brahmasmi. ବୈଦିକ ମନ୍ତ୍ର କହୁଛି ଅହମ୍ ବ୍ରହ୍ମାସ୍ମି। That means I am Brahma. I am not this matter. ତା ମାନେ ମୁଁ ହଉଛି ବ୍ରହ୍ମ, ମୁଁ ଏଇ ଜଡ ନୁହଁ, I am Brahma. ମୁଁ ବ୍ରହ୍ମ। So one who knows this science, he is called Brahman. ତ ଯିଏ ଏଇ ବିଜ୍ଞାନଟି ଜାଣିଛନ୍ତି ସେ ହଉଛନ୍ତି ବ୍ରାହ୍ମଣ। And that doesn't matter who is he and where he is born. That doesn't matter. Simply knowing this science. ତ ଏହା ଜାୟଜ ନାହିଁ କିଛି, କିଛି ଜାୟଜ ନାହିଁ କି କି ଏଇଟା ଏଇ ବିଜ୍ଞାନଟି ଜାଣିଛନ୍ତି କି ଜାଣିନାହାନ୍ତି, ସେ କୋଉଠି ବି ଜନ୍ମ ହେଇଥାଉ ନା କାହିଁକି, Ah. କେବଳ ଏଇ ବିଜ୍ଞାନଟିକୁ ଜାଣିବାକୁ। Now, the opposite word is Kripana. ତ ଏହାର ବିପରୀତ ଶବ୍ଦଟି ହେଲା କୃପଣ। Kripana means miser. Ah. Whom you call miser? ତ କୃପଣ କହିଲେ ଲୋଭୀ। ତ କାହାକୁ ଆମେ ଲୋଭୀ କହିଥାଉ? The miser is a man who has got enough money but does not spend it. ତ ଲୋଭୀ କହିଲେ ସେଇ ଲୋକଟି ଯାହା ପାଖରେ କି ପ୍ରଚୁର ଲକ୍ଷ୍ମୀ ବା ପଇସା ଅଛି କିନ୍ତୁ ତାକୁ ସେ ଖର୍ଚ୍ଚ କରେନି, He is called miser. ସେ ହଉଛି ଲୋଭୀ। Miser means who has got enough assets but he does not spend. He simply ତ ମାଇଜର ବା ଲୋଭୀ କହିଲେ ତାର ଅନେକ ପଦାର୍ଥ ରହିଛି କିନ୍ତୁ ତାକୁ ସେ ଖର୍ଚ୍ଚ କରେ ନାହିଁ, ବ୍ୟବହାର କରେ ନାହିଁ। sees his money and satisfied. He does not ସେ ତାର ପଇସାକୁ ଦେଖି ଦେଇଥାଏ ଏବଂ ସନ୍ତୁଷ୍ଟ ହେଇଯାଇଥାଏ। spend it, properly utilize it. ସେ ତାକୁ ବ୍ୟବହାର କରେନି କି ତାକୁ ଭଲ ଭାବରେ ଖର୍ଚ୍ଚ ତାକୁ ଖର୍ଚ୍ଚ କରେନି କି ଭଲ ଭାବରେ ବ୍ୟବହାର କରେ, That is, he is called Kripana. ସେଇଥିପାଇଁ ତାକୁ କୃପଣ କୁହାଯାଉଛି। Is it right, the miser explanation? ତ ଏଇ ଲୋଭୀ ବିଷୟରେ ଯୋଉ ବୁଝାଗଲା ଏଇଟା ଠିକ ଅଛି ତ? Now, this Kripana. So Kripana, who is Kripana and who is Brahmana? ତ କିଏ କୃପଣ ଆଉ କିଏ ବ୍ରାହ୍ମଣ? Uh, Brahmana means who has known that I am spiritual identity. ତ ବ୍ରାହ୍ମଣ କହିଲେ ଯିଏ ଜାଣିଛନ୍ତି ଯେ ମୁଁ ହଉଛି ମୋର ଆଧ୍ୟାତ୍ମିକ ପରିଚୟ ଅଛି, I am qualitatively one with the Supreme Lord. I am ମୁଁ ହଉଛି ଗୁଣାତ୍ମକ ଭାବେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ସମାନ, the part and parcel of the Lord. ମୁଁ ହଉଛି ଭଗବାନଙ୍କର ଅଂଶ ବିଶେଷ। Uh, this knowledge, one who has developed highly and perfectly, ତ ଏଇ ଜ୍ଞାନଟି ଯିଏ କେହି ବି ଜାଗୃତ କରିସାରିଛନ୍ତି ବା ତାଙ୍କ ଭିତରେ ଆଣି ସାରିଛନ୍ତି ପୂର୍ଣ୍ଣ ଭାବରେ, he is called Brahman. ସେ ହଉଛନ୍ତି And ବ୍ରାହ୍ମଣ। Kripana means who has not utilized this human form of body. ଆଉ କୃପଣ କହିଲେ ଯିଏ ବ୍ୟବହାର କରିନାହାନ୍ତି ମନୁଷ୍ୟ ଜନ୍ମ, To understand that he is a spiritual identity, Brahma, but he simply knows that I am this body. ବୁଝିବା ପାଇଁ ଯେ ମୁଁ ହଉଛି ବ୍ରହ୍ମ, ଆଧ୍ୟାତ୍ମିକ ମୋର ପରିଚୟ ହେଲା ମୁଁ ବ୍ରହ୍ମ, କିନ୍ତୁ ସେ କେବଳ ଏତିକି ଜାଣିଛନ୍ତି ଯେ ମୁଁ ହଉଛି ଶରୀର, This body is born in a certain place. So ଆଉ ଏଇ ଶରୀରଟି ଗୋଟେ ଜାଗାରେ ଜନ୍ମ ହେଇଛି, ସେଥିପାଇଁ am, I am identified to that country or to that society or to that family. ତ ମୁଁ ମୋ ନିଜକୁ ଏଇ ଦେଶ ସହିତ ବା ଏଇ ସମାଜ ସହିତ ଏଇ ପରିବାର ସହିତ ପରିଚୟ କରୁଛି। They are called Kripana. ତ ସେମାନଙ୍କୁ କୃପଣ କୁହାଯାଏ। Kripana means that he has not properly utilized the developed consciousness he has got in his asset. ତ କୃପଣ କହିଲେ ସେଇ ଲୋକଟି ଯିଏ ସୁନ୍ଦର ଭାବରେ ବ୍ୟବହାର କରିନି ତାର ଉନ୍ନତ ଚେତନାକୁ ଯାହାକି ତାକୁ ପ୍ରାପ୍ତ ହେଇଛି। A human being has got the developed consciousness.
and other subhuman or the animal society. ତ ଜଣେ ମଣିଷ ଏଇପରି ଚେତନାକୁ ଉନ୍ନତ କରିଛି, ବା ତ ଗୋଟେ ଯୋଉଟା କି ଉନ୍ନତ ଚେତନା ପଶୁମାନଙ୍କ ସଭ୍ୟତା ସମାଜରେ। So he has to utilize. Just like ତ ତାକୁ ଏହା ବ୍ୟବହାର କରିବାକୁ ପଡିବ। you have got 100,000 of dollars. ଯେପରି ତୁମର $1,00,000 ରହିଛି, Now if you properly utilize, it can be increased. ତୁମେ ଯଦି ତାର ସଠିକ ବ୍ୟବହାର କର ତାହେଲେ ଏହା ବୃଦ୍ଧି ପାଇବ। It can be increased to millions of dollars. ଏଇଟା ବୃଦ୍ଧି ପାଇପାରିବ, ବୃଦ୍ଧି କରିହବ ଲକ୍ଷ ଲକ୍ଷ ଡଲାରରେ, By your intelligence if you utilize. ଯଦି ତମ ବୁଦ୍ଧି ଦ୍ଵାରା ତାକୁ ତୁମେ ବ୍ୟବହାର କର। And if you do not utilize it, if you keep it as it is, that is also very good, but sometimes we lost the whole thing. ଆଉ ଯଦି ତୁମେ ତାର ବ୍ୟବହାର କର ନାହିଁ, ତୁମେ ଯଦି ତାକୁ କେବଳ ସେଇପରି ରଖ, ତାହା ମଧ୍ୟ ବହୁତ ଭଲ, କିନ୍ତୁ ବେଳେ ବେଳେ ତାହାକୁ ସମ୍ପୂର୍ଣ୍ଣ ଜିନିଷକୁ ତମେ ହରେଇ ବସିଥାଅ। They are called kripana, foolishness. ତ ସେଇମାନଙ୍କୁ କୃପଣ କୁହାଯାଏ, ମୂର୍ଖ। So, we must utilize this human form of body properly to understand that I am not this body. ତ ଆମକୁ ବ୍ୟବହାର କରିବାକୁ ପଡିବ ଏଇ ମନୁଷ୍ୟ ଜୀବନକୁ, ମନୁଷ୍ୟ ଜନ୍ମ ଭଲ ଭାବରେ ବୁଝିବା ପାଇଁ, I am pure consciousness. ଯେ ମୁଁ ହେଲି ଏ ଶରୀର ନୁହଁ, ମୁଁ ହେଲି ଶୁଦ୍ଧ ଚେତନା। And this pure consciousness I have to practice in such a way that ଆଉ ଏଇ ଶୁଦ୍ଧ ଚେତନାଟି ମତେ ଅଭ୍ୟାସ କରିବାକୁ ପଡିବ ଏଇପରି ଭାବରେ ଯେ in next life I get my pure conscious or pure spiritual body, not again this material body. ଯେ ପରବର୍ତ୍ତୀ ଜୀବନରେ ମୁଁ ମୋର ଚେତନାକୁ ଶୁଦ୍ଧ କରି ପ୍ରାପ୍ତ ହେବି ଗୋଟେ ଶୁଦ୍ଧ ଆଧ୍ୟାତ୍ମିକ ଶରୀର, ଆଉ ଏ ଭୌତିକ ଶରୀର ନୁହଁ। This material body, we must always know, this is a foreign thing. We have ତ ଏ ଭୌତିକ ଶରୀରଟି ଆମକୁ ସମସ୍ତଙ୍କୁ ଜାଣିବାକୁ ପଡିବ ଯେ ଏହା ଆମ ନିଜର ନୁହଁ। already explained to you that this is just like dress. ତ ମୁଁ ଆଗରୁ ମଧ୍ୟ ବୁଝେଇ ସାରିଛି ଯେ ଏଇଟା ହେଲା କୋପରି ନା ଗୋଟେ ପୋଷାକ ସଦୃଶ। Dress is a foreign thing to my ତ ପୋଷାକ କହିଲେ ପୋଷାକଟା ଏକ କଣ ବୈଦେଶିକ ବସ୍ତୁ ମୋ ଶରୀର ପାଇଁ। body. Similarly, this gross and subtle body, gross body of these material five elements, ତ ସେଇପରି ଭାବରେ ମୋର ଏଇ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀର, ତ ସ୍ଥୂଳ ଶରୀର କହିଲେ ଭୌତିକ 5ଟି ପଦାର୍ଥ, and the subtle body of mind, ego, and intelligence. ଆଉ ସୂକ୍ଷ୍ମ ଶରୀର କହିଲେ ମନ, ଅହଙ୍କାର ଆଉ ବୁଦ୍ଧି। They are my foreign things. ତ ଏଇଗୁଡ଼ିକ ହେଲା ବୈଦେଶିକ ଜିନିଷ ମୋ ପାଇଁ। So I am now engaged in foreign things. ତ ଏବେ ମୁଁ ଏଇ ବୈଦେଶିକ ବସ୍ତୁ ଗୁଡ଼ିକରେ ବାନ୍ଧି ହେଇଯାଇଛି। My whole life mission is to get out of these foreign things. ମୋର ସମ୍ପୂର୍ଣ୍ଣ ଜୀବନର ଏଇ ମିଶନ ବା ଏଇ ମୋର ଲକ୍ଷ୍ୟ ଯେ ମୁଁ ଏଇ ବୈଦେଶିକ ବସ୍ତୁରୁ ମୁକ୍ତ ହେବି। I want to be situated in my real spiritual body. ତ ମୁଁ ମୋର ପ୍ରକୃତ ଆଧ୍ୟାତ୍ମିକ ଶରୀରରେ ସ୍ଥିତ ହେବାକୁ ଚାହୁଁଛି। That can be done if you practice. ଆଉ ତାହା କରିହେବ ଯଦି ତୁମେ ଅଭ୍ୟାସ କରିବ। If you practice during this life to always to be spiritually situated, ଯଦି ତୁମେ ଅଭ୍ୟାସ କରିବ, ଏଇ ଜୀବନରେ ତୁମେ ଯଦି ଅଭ୍ୟାସ କରିବ ଯେ ସବୁ ସମୟରେ ତୁମେ ଆଧ୍ୟାତ୍ମିକତାରେ କିପରି ସ୍ଥିତ ହେବ, then your next life, after living even within
this body, when ତାହେଲେ ତୁମେ ପରବର୍ତ୍ତୀ ଜୀବନରେ ମଧ୍ୟ ଏ ଶରୀର ତ୍ୟାଗ କଲା ପରେ ଏ ଶରୀର ମଧ୍ୟରେ ରହି ମଧ୍ୟ you get clear conception that I am not this body, ତୁମେ ଯେତେବେଳେ ସ୍ପଷ୍ଟ ଭାବରେ ଏଇ ଜିନିଷଟି ବୁଝ ଯେ ମୁଁ ଶରୀର ନୁହେଁ, and you are clearly working on from the spiritual platform, ଆଉ ଯେତେବେଳେ ତୁମେ ସ୍ପଷ୍ଟ ଭାବରେ ନିଜର ଆଧ୍ୟାତ୍ମିକ ସ୍ତରରୁ କାର୍ଯ୍ୟ କର, uh, as Lord Krishna prescribes here, the Yoga-sthah Kuru Karmani, ଯେପରି ଭଗବାନ କୃଷ୍ଣ ଏଠାରେ କହୁଛନ୍ତି ଯୋଗସ୍ଥ କୁରୁ କର୍ମାଣୀ, be situated in yoga and act in your daily duties. ଯେ ତୁମେ ଯୋଗରେ ସ୍ଥିତ ହେଉ ଏବଂ ତୁମର ଦୈନନ୍ଦିନ କାର୍ଯ୍ୟ ଗୁଡିକ କର। Then, similarly, if we practice this to work in such a way ତ ସେଇପରି ଭାବରେ ଯଦି ଆମେ ଏଇଭଳି ଅଭ୍ୟାସ କରି କାର୍ଯ୍ୟ କରିବା that we have to work from the spiritual platform, ଯେ ଆମକୁ ଏଇ ଆଧ୍ୟାତ୍ମିକ ସ୍ତରରୁ କାର୍ଯ୍ୟ କରିବାର ଅଛି, then in your next life will be free from this material bondage. ତାହେଲେ ପରବର୍ତ୍ତୀ ଜୀବନରେ ତୁମେ ଏଇ ଭୌତିକ ବନ୍ଧନରୁ ମୁକ୍ତ ହେବ And you get your freedom life. ଆଉ ତୁମେ ସ୍ୱାଧୀନ ଜୀବନ ପ୍ରାପ୍ତ ହେବ। Spiritual body means your freedom life. ଆଧ୍ୟାତ୍ମିକ ଶରୀର କହିଲେ ତୁମର ସ୍ୱାଧୀନତାପୂର୍ଣ୍ଣ ଜୀବନ। ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁ ଭକ୍ତବୃନ୍ଦ କି ଜୟ। ଶୁଣିଲେ ଏତିକି ଆଜି କିଏ କଣ ଶୁଣିଲେ ବା ବୁଝିଲେ ପଏଣ୍ଟସ୍, ବହୁତ ସୁନ୍ଦର ସୁନ୍ଦର କଥା ପ୍ରଭୁପାଦ ଏଠି କହିଛନ୍ତି, ଟିକେ ସେୟାର କରି। ପ୍ରଭୁଜୀ ଧନ ପ୍ରଣାମ। ହଁ କୁହନ୍ତୁ ପ୍ରଭୁ। ପ୍ରଭୁଜୀ ପ୍ରଭୁପାଦଜୀ କହିଥିଲେ ଯେ ମାନେ ଯୋଉ ଆମର ବୈଦିକ ଯୋଉ ବର୍ଣ୍ଣ ଆଶ୍ରମ ଏମିତି ରୂପରେ ବନା ହେଇଛି ଯେ ମନୁଷ୍ୟ ସେଟା ଭଗବାନଙ୍କ ସନ୍ତୁଷ୍ଟି ପାଇଁ କାର୍ଯ୍ୟ କରିବେ ବୋଲି। ଆଉ ତାକୁ ସିଏ ବି ଦେଲେ ଯେ ଆମର ପୂର୍ବଜ ମାନେ କଣ କରୁଥିଲେ, ସେମାନଙ୍କର ଯେତେବେଳେ ଛୁଆ ସ୍ତ୍ରୀ ପରିବାର ଯେତେବେଳେ ଥିଲେ ସେମାନଙ୍କୁ ମାନେ ପରିବାର ଚଳାଇବା ପାଇଁ କିଛି ଧନ ଦରକାର ପଡୁଥିଲା, ଆଉ ସେମାନେ ଯୋଉ ଧନଟା ଅର୍ଜୁଥିଲେ ସେ ଭଗବାନଙ୍କ ପାଇଁ ଅର୍ଜୁଥିଲେ ବୋଲି ଭାବିକି ଭଗବାନଙ୍କ ସେବାରେ କିଛି ଲଗଉଥିଲେ, ତା ସହିତ ତାଙ୍କ ପରିବାର ଚଳେଇବା ପାଇଁ ଯୋଉଟା ଦରକାର ପଡୁଥିଲା ସେଇଟା ଲଗଉଥିଲେ। ତା ସହିତ ସେ ନିଜର ବି କହିଲେ, ନିଜ ବିଷୟରେ ବି କହିଲେ ଯେ ସେ ତାଙ୍କ ଘରେ ବିଗ୍ରହ ସ୍ଥାପନ କରିଥିଲେ, ସକାଳୁ ଉଠିକି ଠାକୁର ଘର ସେପାରେଟ ଥିଲା, ସେ ସଫା କରୁଥିଲେ, ସଫା କରି ପ୍ରେ କରୁଥିଲେ, ଏସବୁ ଜିନିଷ। ହରେ କୃଷ୍ଣ। ପ୍ରଭୁପାଦ କହିଲେ ମାନେ ଖାସ କରି ପ୍ରଭୁପାଦ ଜୋର ଦଉଥିଲେ ଖାଦ୍ୟ ଉପରେ, ଯାହାହେଲେ ତ ରୋଷେଇ କରିବାକୁ ପଡିବ ନା, ତାହେଲେ ଭଗବାନଙ୍କ ପାଇଁ ରୋଷେଇ କରିବୁ, ଆଉ ସେଇପରି ତ ରୋଜଗାର ତ କରିବାକୁ ପଡିବ, ତ ରୋଜଗାର ବି ଭଗବାନଙ୍କ ପାଇଁ କରିବୁ। ଏଇପରି ହଁ ଭାବରେ ତୁମର ଅଫିସର କାର୍ଯ୍ୟ ମଧ୍ୟ ଭଗବତ ଚେତନାଶୀଳ ହେଇଯିବ, ସେଟା କହିଲେ। ହଉ, ଆଉ କଣ ଉଦାହରଣ କଣ ଦେଲେ କିଏ କହିବେ? हरे कृष्ण प्रभु जी प्रणाम। ପ୍ରଣାମ। प्रत्येक मनुष्यर जीवन चर्या डेली वर्क को भगवान सहित समर्पण करिया, जेमिति कि आमे खाद्य रांधुचे जो भगवान को ऑफर करी माने भगवान को देबा, किंतु ताकू न चाखिकी आमे जो खाद्य माने चाखी दउचे सेटा ठीक न, कारण प्रत्येक जिनस भगवान के प्रथम समर्पण कर सारा पर आमे ताकू व्यवहार करबा दरकार। जेमिति कि आमे मार्केट जाउचे, मार्केट गला आमे भाबिबा दरकार जे जहाँ भी किनिबी बा जहाँ किछि करबी से भगवान को उद्देश्य रे ही मु लगेबी, से चिंता विषय भी कहिथिले। ହଁ, ପ୍ରଭୁପାଦ କହୁଥିଲେ ଯେ ଯାହା ତୁମେ କରୁଛ ସବୁ କିଛି ଭଗବାନ ନିମିତ୍ତ କର, ଯାହା କିଛି ଖାଉଛ ତାକୁ ସେଥିପାଇଁ ଚାଖିବା ଦରକାର ନାହିଁ, ଚାଖିବା କଥା ନୁହଁ, ପ୍ରଥମେ ଭଗବାନଙ୍କୁ ଅର୍ପଣ କରିବା ଦରକାର। ତ ସେଇଥିପାଇଁ ପ୍ରଭୁପାଦ କହୁଥିଲେ ଯେ ବିଦେଶରେ ସବୁ ଲୋକ ଚାଖି ଦିଅନ୍ତି, କିନ୍ତୁ ଆମେ ଭାରତରେ ଏପରି କରୁନୁ। ତାପରେ ପ୍ରଭୁପାଦ କହିଲେ ଯେ ଏପରି ଭାବରେ ତୁମେ ଯୋଉ ରୋଷେଇ କରୁଛ, ତ ତୁମେ
ଏବେ ଭଗବାନଙ୍କ ନିମିତ୍ତ କିଣୁଛ, ଭଗବାନଙ୍କ ନିମିତ୍ତ ଯଦି କିଣିବ ତାହେଲେ ଭଗବାନ କଣ ଖାଇବେ, ତାକୁ କୋଉଟା ଭଲ ଲାଗେ ତା ତାକୁ ନେଇ ଆସିବ ଘରକୁ। ନିଜ ଚେତନାରେ ନୁହଁ। ନିଜ ଚେତନାରେ ଆଣିଲେ ଏଇଟା ଇନ୍ଦ୍ରିୟ ତୃପ୍ତି ହେଇଯିବ, କିନ୍ତୁ ଭଗବାନଙ୍କ ଚେତନାରେ ଆଣାଯିବ ସେ ଜିନିଷଟି। ଆଜ୍ଞା। ହରେ କୃଷ୍ଣ ପ୍ରଭୁ। ହଁ। ପ୍ରପାତ ଆଉ ଗୋଟେ ପଏଣ୍ଟ କହିଲେ କି ଆମେ ଆମେ ଜାଣିଛନ୍ତି ଆମେ ଆତ୍ମା, କିନ୍ତୁ ଆମକୁ ଶରୀର ଚେତନାରେ ରହିବା କଥା ନୁହେଁ, କିନ୍ତୁ ଶରୀର ଯେହେତୁ ଅଛି ଆମର, ଆମକୁ ସେଇଟା ଭଗବାନଙ୍କ ଚେତନାରେ ରହିକି କରିବାର ଅଛି କି ନା ମତେ ଏଇ ଶରୀର ଟାକୁ ଭଗବାନଙ୍କ ସେବାରେ ମୁଁ ଯଦି ୟୁଟିଲାଇଜ କରିବି, ତାହେଲେ ମୋର ଯୋଉ କର୍ମିକ ରିଆକ୍ସନ ସବୁ କଟିବ। ଆଉ ସେଥିପାଇଁ ଶରୀରକୁ ଆମେ ସୁସ୍ଥ ରଖିବା ଆବଶ୍ୟକ। ହୁଁ। ସବୁ କିଛି ଭଗବାନଙ୍କ ନିମିତ୍ତ, ତ ଏ ଶରୀରଟି ମଧ୍ୟ ଭଗବାନଙ୍କ ସେବା ନିମିତ୍ତ ସୁସ୍ଥ ରଖିବା ଜରୁରୀ, ସେଥିପାଇଁ କହିଲେ। ହୁଁ। ଆଉ କଣ ଉଦାହରଣ ଦେଲେ? ସାପ ଆଉ ବାଡିର ଉଦାହରଣରୁ କଣ ବୁଝେଇଲେ? କହିଲେ କି ଯଦି ବାଡିଟା ବାଡି ଯଦି ସାପକୁ ମାରୁଛି, ତାହେଲେ ବାଡିର କିଛି ଦୋଷ ରହିବନି। ସେପରି ଆମେ ଯଦି କିଛି ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରିବା, ତାହେଲେ ଆମକୁ କିଛି କର୍ମିକ ରିଆକ୍ସନ ଲାଗିବନି, କିନ୍ତୁ ନିଜ ସେନ୍ସିଟିଭ ପାଇଁ କଲେ ସେଇଟା ଲାଗିବ। ହୁଁ। ସେଇଠୁ ପ୍ରଭାତ ବୁଝେଇଲେ ଏଇ ରୋଷେଇ କଥାଟା, ନାଇଁ କି? ଭଗବାନଙ୍କ ନିମିତ୍ତ କରିବା ଦରକାର। ଓକେ। ତ ଭକ୍ତ ଏପରି ଯାହା କିଛି ବି କରେ ସବୁ ଭଗବାନଙ୍କ ନିମିତ୍ତ ହେଇଥାଏ। ସେ ଶୋଇଥାଏ, ଖାଇଥାଏ, ବା ସେ ଯାହା ତା ପାଇଁ କରିଥାଏ ମଧ୍ୟ ଶରୀରକୁ ସୁସ୍ଥ ରଖିବା ପାଇଁ ଭଗବାନଙ୍କ ସେବା ନିମିତ୍ତ, ତାହା ମଧ୍ୟ ଭଗବତ ସେବା। ଆଉ ଗୋଟେ କଣ ଉଦାହରଣ ଦେଇଥିଲେ ଲାଷ୍ଟ ଆଡୁ, ତାର ମନେ ଅଛି? ବ୍ରାହ୍ମଣ କୃପଣ ବିଷୟରେ କଣ କହିଲେ? ଯେ କୁହନ୍ତୁ। ବ୍ରହ୍ମ ବିଷୟରେ ଯେ ଜାଣିଛି, ଅହମ ବ୍ରହ୍ମାସ୍ମି, ସେ ବ୍ରାହ୍ମଣ। ହୁଁ। ବାକି କୃପଣ, ଯାହା ପାଖରେ ମାନେ ବହୁତ ଧନ ଅଛି, ଆସେଟ୍ସ ଅଛି, ଯିଏ ହୁଁ। ଭଗବାନଙ୍କ ସେବାରେ ଲଗଉନି, ସେ ହଉଛି କୃପଣ। କିନ୍ତୁ ସେ ଯଦି ଯିଏ ସଠିକ ଜାଗାରେ ଲଗଉଛି, ସେ ହଉଛି ବ୍ରାହ୍ମଣ। ହଁ। ସଠିକ ଜାଗାରେ ଲଗେଇବା ଦରକାର। ପ୍ରଭାତ କହିଲେ ଯେ ବହୁତ ପଇସା ଜଣକ ପାଖରେ ଅଛି, କିନ୍ତୁ ସେ ଆଉ ତାକୁ ବ୍ୟବହାର କରୁନି କୋଉଠି, ତାହେଲେ ସେ ପଇସା ତାର ହଜି ଯାଇପାରେ। କିନ୍ତୁ ଯଦି ଠିକ ଜାଗାରେ ବ୍ୟବହାର କଲା, ତାହେଲେ ତାର ଅଧିକ ଲାଭ ହେଇପାରିବ। ସେପରି ମନୁଷ୍ୟ ଜନ୍ମକୁ ବ୍ୟବହାର କରିବା। ଆଉ ହଁ। ପ୍ରଭାତ କଣ କହିଲେ, ଯୋଉ ଡ୍ରେସ ର ଏକ୍ସାମ୍ପଲ ଦେଇ? ଗୋଟେ ଶରୀରକୁ କହିଲେ ଯେ ମନୁଷ୍ୟ ନିଜ ଶରୀରକୁ ସୁସ୍ଥ ରଖିବା ଦରକାର, ଯେ ମୁଁ ହୁଁ। ଭଗବାନଙ୍କ ସେବାରେ ମୁଁ ଏଙ୍ଗେଜ ରହିବି, ମୁଁ ସୁସ୍ଥ ରହିଲେ ଏଙ୍ଗେଜ ରହିବି। ସେଥିପାଇଁ ଶରୀରକୁ ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଶରୀରକୁ ମାନେ ବଳିଷ୍ଠ ନ କରିକି, ଯେ ଆମେ ଭଗବାନଙ୍କ ସେବାରେ ରହିବା ପାଇଁ ସୁସ୍ଥ ରହିବା ଦରକାର। ପ୍ରଭାତ କହୁଥିଲେ ଯେ ଏଇ ପୋଷାକଟି ଯେମିତି ଏଇଟା ଏଇଟା ଗୋଟେ ବୈଦେଶିକ ବସ୍ତୁ। ତ ସେଇପରି ଏଇ ଯୋଉ ଶରୀରଟା ଆମ ଆତ୍ମା ଉପରେ ଅଛି, ସେଇଟା ହେଲା ବୈଦେଶିକ ବସ୍ତୁ। ତ ଆମର ହଁ ପ୍ରଭୁ। ଲାଇଫ ର ମିଶନ ହେଲା ଆମେ ଯୋଉ ବୈଦେଶିକ ବସ୍ତୁ ଭିତରେ ବାନ୍ଧି ହେଇକି ରହିଛେ, ସେଇଠୁ କେମିତି ମୁକ୍ତ ହେବା। ହଉ, ପରୀକ୍ଷା ଦବା। ହଉ, ପରୀକ୍ଷା ସେୟା ତ ଅନ୍ ଅଛି। ସ୍କ୍ରିନ୍ ନା ସ୍କ୍ରିନ୍ ସେୟାର ବନ୍ଦ ହେଇଛି।
ଏହି ବ୍ୟାଖ୍ୟା ଅନୁସାରେ ମାନବ ଜୀବନର ମୂଳ ସମସ୍ୟା କଣ? ଶିକ୍ଷାର ଅଭାବ, ଦେହାତ୍ମ ବୁଦ୍ଧି, ଆର୍ଥିକ ଅସ୍ଥିରତା, ସାମାଜିକ ବ୍ୟବସ୍ଥାର ଅଭାବ। କଣ? ମାନବ ଜୀବନର ମୂଳ ସମସ୍ୟା କଣ? ସାମାଜିକ ବ୍ୟବସ୍ଥାର ଅଭାବ। ସେଇଟା ଆଉ। ହୁଁ। ଆଉ କିଏ ରହୁଛି କହିବେ? ଦେହାତ୍ମ ଦେହାତ୍ମ ବୁଦ୍ଧି ହବ। ସେଟା ଶରୀର ଚେତନାରେ ରହିବା ଯୋଗୁଁ ହିଁ ସମସ୍ୟାରେ କାରଣ ପଡୁଛି। ବାକି ଗୁଡ଼ିକ ତ ଭୌତିକ ସମସ୍ୟା। ଯୋଗସ୍ଥ କୁରୁ କର୍ମାଣୀ ମୂଳତଃ କଣ ଶିକ୍ଷା ଦେଉଛି? ସମସ୍ତ କାର୍ଯ୍ୟ ବନ୍ଦ କର। ପ୍ରତିଦିନ କେବଳ ଆଚାର ବିଚାର କର। କେବଳ ଧ୍ୟାନ କରିବା, କାମ ନ କରିବା। ଆଧ୍ୟାତ୍ମିକ ସଚେତନାରେ ଅବସ୍ଥିତ ହୋଇ କାମ କର। ଆଧ୍ୟାତ୍ମିକ ସଚେତନ। ଆଧ୍ୟାତ୍ମିକ ସଚେତନର ଅବଶ୍ୟ କାମ କରିବା। ହଁ, ଠିକ। ହରେ କୃଷ୍ଣ ପ୍ରଭୁଜୀ, ମୋ କଥା ଆପଣ ଶୁଣିପାରୁଛନ୍ତି? ମୋତେ କିଛି କ୍ଲିୟର ଶୁଣାଯାଉନି। ହଁ, ଆମେ ଶୁଣିପାରୁଛୁ ଆପଣଙ୍କ କଥା। କିନ୍ତୁ ଏଇଟା ମୋତେ କିଛିଟା ବି ମୁଁ ଆଜି କ୍ଲାସ୍ରେ କିଛି ଶୁଣିପାରିଲିନି। ମୁଁ ବୁଝିପାରୁନି କ'ଣ ପାଇଁ କିଛି ଶୁଣାଯାଉନି ମୋତେ। ମୁଁ ପୁରା କାନରେ ଦେଇଛି, ତେଣୁ ଆପଣଙ୍କ ଭଏସ୍ ଶୁଣିପାରିଲି। ହରେ କୃଷ୍ଣ। ଓହୋ, ନେଟୱାର୍କ ପ୍ରୋବ୍ଲେମ ଥିବ ତାହେଲେ। କାରଣ ଆଜ୍ଞା। ସମସ୍ତେ ତ ଶୁଣିପାରୁଥିଲେ। ଦେହର ହୁଁ। ଦେହରେ ରହିଥିବା ସତ୍ତ୍ୱେ କିପରି ଆଧ୍ୟାତ୍ମିକ ଭାବରେ କାମ କରିହେବ? ମାନେ ଆମେ ଆତ୍ମା ଏ ଶରୀର ଭିତରେ ରହିଛି, ତାହେଲେ କିପରି କାମ କରିପାରିବ ଆଧ୍ୟାତ୍ମିକ? ଦେହାତ୍ମ ବୁଦ୍ଧିରୁ ଅସଙ୍ଗ ରହି କାମ କରିବାଟା। ହଁ, ନା କେମିତି? ଟିକେ କନଫ୍ୟୁଜିଂ ଅଛି ଅପସନ ଗୁଡା। ହଁ, ଦେହାତ୍ମ ଅସଙ୍ଗ। ଏହି ବ୍ୟାଖ୍ୟାନ ଅନୁସାରେ କଣ ଜୀବକୁ ଏହି ସଂସାରରେ ବାନ୍ଧି ରଖେ? କଣ ଜୀବକୁ ଏହି ସଂସାରରେ ବାନ୍ଧି ରଖେ? କର୍ମର ପ୍ରତିକ୍ରିୟା। ହଁ। ହରେ କୃଷ୍ଣ। କର୍ମର ପ୍ରତିକ୍ରିୟା। ଅପାଣି ପାଦ ଯବନା ଗୃହୀତା। ବାକ୍ୟର ଅର୍ଥ କଣ? ଭଗବାନଙ୍କର କୌଣସି ଅସ୍ତିତ୍ୱ ନାହିଁ, ଭଗବାନଙ୍କର କୌଣସି ଇନ୍ଦ୍ରିୟ ନାହିଁ, ଭଗବାନ ନିରାକାର, ଭଗବାନଙ୍କ ଇନ୍ଦ୍ରିୟ ଗୁଡିକ ଭୌତିକ ସୀମାରୁ ପରେ। ହଁ, ଏଇଟା ଏଇଟା ଭୌତିକ ସୀମା ପରେ। ଏଇଟା। ଠିକ ଅଛି। ତାହେଲେ ବହୁତ ବହୁତ ଭଲ। ଧନ୍ୟବାଦ। हरे कृष्ण। जय श्री प्रभुपाद की जय। गौर भक्त की जय। हरे हरे कृष्ण। राम समस्त हरे कृष्ण। हरे कृष्ण।